ଏକାଥରେ ସବୁ ଧୁଆ ଏଇଥିରେ କଦଳୀ ମିଶ୍ର ସେଟା କର ଏଇଥିରେ ଅଛି କଦଳୀ ଏଟା ଭୋଗ ଦଉରା ଦେଖେଇଦିଅ ଏଇଟା ନିଅ ଭୋଗ କଦଳୀ ଫୁଲ ଛଡେଇ ଦିଅ ଏଇଟା ନିଅ ଭାଇ କପୁର ଗୋଟା ଜାଗାରେ ଇଏ କରିକିରି ସବୁ ହାତ ବୁଲେଇ ଦିଅ এটা ଧୋଇକି ଦିଅ ଧୁଅ ଧୋଇକି ଦିଅ ଆଦିରେ କଦଳୀ ଅଛି ନାଇଁ ନାଇଁ କଦଳୀ ଅପସନ ଆସୁନି ତମେ ସଞ୍ଚୟ କରୁଛ କଦଳୀ ପତ୍ର ଅଛି ଏଇ ଏଠି କଦଳୀ କଣ ଏଠି ଏମିତି ଭଙ୍ଗା ହବ ନିଅ ନିଅ ଏଟା କଣ କଦଳୀ ମିଶ୍ରି ମିଶ୍ରି କପୁର ଦେଖ ଭୋଗ ଦେଲା ବେଳେ ବୁଲେଇବ ବୃଷଭ ନଥିଲେ ଏଇଥର ନୂଆ ହେଇଛି ଏଇଟା ପକା ହେଇଛି ଏଇଟା କଣ ପକା ହେଇଥିଲା କି ନା ମାଟି ପକା ଭାଗ କରିନାହାନ୍ତି ସେଠି ଫାଟିଲାଣି ଆଉ ଟିକେ ସିମେଣ୍ଟ ଦେଇଥାନ୍ତେ ଭାଗ ଅଧିକ ସେଇ ଜାଗାଟା ଫାଟିଲାଣି ଚକୁଡ଼ି ଦଉନ ସବୁ ଭୋଗ ଏକାଠି କରିଦେ ଏକାଠି କରିଦେବା ସବୁ ଅଲଗା କୋଉଠି ସବୁ ପାଉନି ବା ସବୁ ଖୋଜାଇଛି ଧୂପଟା ଲଗେଇ ଦିଅନ୍ତୁ ଥାଆନ୍ତା ଯୋଉ ବାଲ୍ଟିଟା ଲିସା ଏଇଟା ଦୀପ ଲଗା ହେଇନି ଲଗାରେ ଦୀପ ନିଜେ ଆମରି ସବୁ ଯାକ ତଳେ ଇଏ କରିଦିଅ ଆସନ୍ତା ଟିକେ ପୂଜା କରିବାକୁ ନା ବ୍ରାହ୍ମଣ ସବୁ ଯାକ ସେ ଚାରି କୋଣ ଯାକ ପକେଇ ଦିଅ ଜଟିଆ ଆସିବା ପୂଜା କରିବାକୁ କଣ ବ୍ରାହ୍ମଣ ଯୋଉ ଛାତ ଏବେ ପଡ଼ିଛି ବୁଝିନି ନଡ଼ିଆଟା ଭାଙ୍ଗି ଦେବ ଯାଇଛର ଉଠୁ ନୀନା ଗୋଡ଼ କାଟେ ମୋ ଗୋଡ଼ରେ ପଡ଼ିବ କୋଉଠି ଭାଙ୍ଗୁଛୁ ଦୀପଟା ନିଅ ଲଗେଇ ଦେ ସେଥିରେ ଦୀପ ଧୂପ ଏକାଠି ଲଗେଇ ଦେ ଭୋଗରେ ପକେଇ ଗାଧେଇକି ମତେ ହାଇ ଭାଇ ଭଲ ଠାକୁରଙ୍କ କତିରେ ହାଇ ନଡ଼ିଆ ଭାଙ୍ଗ ଭାଙ୍ଗି ଦିଅ ନଡ଼ିଆ ସବୁ ଭାଙ୍ଗି ଦିଅ ନିନା ଆଉ ଗୋଟେ ନଡ଼ିଆ ଥିଲା ଆମର ଭାଙ୍ଗି ଦେଇଥିବ ଆଉ ଗୋଟେ ନଡ଼ିଆ କହୁଛି ଏଇଟା ଏଇଟା ନା କୋଉଟା ଦେଖେ କୋଉଠି ରଖିଥିବୁ କଣ ଭାଙ୍ଗି ପାରୁନୁ ଉଠୁ ଦେ ନଡ଼ିଆ କାହିଁ ଉଠୁ ଉଠୁ ମୁଁ ଦେଖିବି ଦେଖୁନୁ କୋଉଠି ରଖିଥିବୁ